Corruption and Crime Bureau, NACCB, ରାଷ୍ଟ୍ରୀୟ ଦୁର୍ନୀତି ନିବାରଣ ଏବଂ ଅପରାଧ ବ୍ୟୁରୋ। 1। କାର୍ଯ୍ୟ ଏବଂ ଉଦ୍ଦେଶ୍ୟ। ରାଷ୍ଟ୍ରୀୟ ଦୁର୍ନୀତି ନିବାରଣ ଏବଂ ଅପରାଧ ବ୍ୟୁରୋ ବେସରକାରୀ କ୍ଷେତ୍ର, ଅର୍ଦ୍ଧ ସରକାରୀ, ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ଅନ୍ୟାନ୍ୟ ଦୁର୍ନୀତି ସମ୍ବନ୍ଧୀୟ ପ୍ରତିଷ୍ଠାନଗୁଡ଼ିକର ପରିଦର୍ଶନ ଏବଂ ଯାଞ୍ଚ କରିବ। ଏହା ଦୁର୍ନୀତି ଏବଂ ଅପରାଧ ପାଇଁ ସମ୍ପୃକ୍ତ ସରକାରୀ ଅନୁଷ୍ଠାନରେ ରିପୋର୍ଟ କରିବ। ସମଗ୍ର ଭାରତରେ ଅପରାଧ ଏବଂ ଦୁର୍ନୀତି ନିୟନ୍ତ୍ରଣ ପାଇଁ ତଦନ୍ତ କ୍ଷେତ୍ରରେ କାର୍ଯ୍ୟ କରିବା ଏବଂ ଏହା ବିରୁଦ୍ଧରେ କାର୍ଯ୍ୟକ୍ରମ ଆୟୋଜନ କରିବା ଆମର ମୁଖ୍ୟ ଉଦ୍ଦେଶ୍ୟ। 2। ମିଶନ। ବ୍ୟୁରୋର ମିଶନ ହେଉଛି ଏକ ଦୁର୍ନୀତିମୁକ୍ତ ସମାଜ ଗଠନ କରିବା, ଯାହା ଭାରତର ସାମାଜିକ ଅର୍ଥନୈତିକ ବିକାଶ ପାଇଁ ଦୁର୍ନୀତି ନିର୍ମୂଳନ କାର୍ଯ୍ୟକ୍ରମ ମାଧ୍ୟମରେ ସୁଶାସନକୁ, ଗୁଡ୍ ଗଭର୍ଣ୍ଣାନ୍ସ, ପ୍ରୋତ୍ସାହିତ କରିଥାଏ। 3। ପରିଚୟ ଏବଂ ଅଧିକାର। ରାଷ୍ଟ୍ରୀୟ ଦୁର୍ନୀତି ନିବାରଣ ଏବଂ ଅପରାଧ ବ୍ୟୁରୋ, ଏନ୍ଏସିସିବି, ହେଉଛି ସେହି ଏଜେନ୍ସି ଯାହାକୁ ଭାରତରେ ଦୁର୍ନୀତି ବିରୁଦ୍ଧରେ ଲଢ଼େଇର ନେତୃତ୍ୱ ନେବାକୁ ଅଧିକାର ଦିଆଯାଇଛି। ଏହା 2024 ମସିହାରେ ଭାରତୀୟ ଟ୍ରଷ୍ଟ ଅଧିନିୟମ, 1860 ଅଧୀନରେ ପ୍ରତିଷ୍ଠିତ ହୋଇଥିଲା। କାର୍ଯ୍ୟକ୍ଷେତ୍ର: ଦୁର୍ନୀତି ଏବଂ ଅପରାଧ ବିରୁଦ୍ଧରେ କାର୍ଯ୍ୟକ୍ରମ ଆୟୋଜନ କରିବା, ମାନବ ଅଧିକାର ଏବଂ ସୂଚନା ଅଧିକାର ଅଧିନିୟମ, ଆର୍ଟିଆଇ 2005, ଶିକ୍ଷା ଅଧିକାର ଅଧିନିୟମ, ଆର୍ଟିଇ, ସେବା ଅଧିକାର ଅଧିନିୟମ, 2011, ପିଲାମାନଙ୍କ ପାଇଁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ଅଧିକାର ଅଧିନିୟମ, ରାଜ୍ୟ ସୂଚନା ଆୟୋଗ ନିୟମାବଳୀ, 2007 ଏବଂ ସମଗ୍ର ଭାରତରେ କେନ୍ଦ୍ରୀୟ ରାଜ୍ୟ ସୂଚନା ଆୟୋଗ ନିୟମ ଏବଂ ଦୁର୍ନୀତି ନିରୋଧୀ ଆଇନ ଅଧୀନରେ ଅପରାଧ ଏବଂ ଦଣ୍ଡାଦେଶ। 4। ଭାରତରେ ଦୁର୍ନୀତି ବିରୁଦ୍ଧରେ ଲଢ଼େଇରେ ଅଗ୍ରଣୀ ସଂସ୍ଥା ଭାବରେ, ଆୟୋଗ ସନ୍ଦିଗ୍ଧ ଅପରାଧୀଙ୍କ ତଦନ୍ତ ଏବଂ ଅଭିଯୋଗ ମାଧ୍ୟମରେ ବୃତ୍ତିଗତ ଭାବରେ ନିଜ କାର୍ଯ୍ୟ ସମ୍ପାଦନ କରିବାକୁ ପ୍ରସ୍ତୁତ। ଦୁର୍ନୀତି ନିବାରଣ ବ୍ୟବସ୍ଥା ପ୍ରତିଷ୍ଠା କରିବା, ଗୋଷ୍ଠୀ ଶିକ୍ଷା କାର୍ଯ୍ୟକ୍ରମ ମାଧ୍ୟମରେ ସମର୍ଥନ ଜୁଟାଇବା ଏବଂ ଭାରତର ନାଗରିକମାନଙ୍କୁ ସଚେତନ କରିବା। ଏକ ଉନ୍ନତ ଭାରତ ପାଇଁ ଦୁର୍ନୀତି ବିରୁଦ୍ଧରେ ଲଢ଼େଇରେ ସାମିଲ ହୁଅନ୍ତୁ। ଦୁର୍ନୀତିକୁ ପ୍ରତ୍ୟାଖ୍ୟାନ କରନ୍ତୁ, ବିରୋଧ କରନ୍ତୁ ଏବଂ ରିପୋର୍ଟ କରନ୍ତୁ। 5। ଭାରତରେ ନିରନ୍ତର ବିକାଶ ପାଇଁ ସାଧୁତା, ସ୍ୱଚ୍ଛତା, ଉତ୍ତରଦାୟିତ୍ୱକୁ ପ୍ରୋତ୍ସାହିତ କରିବା ପାଇଁ ଦୁର୍ନୀତିକୁ ପ୍ରଭାବଶାଳୀ ଭାବରେ ରୋକିବା ଏବଂ ଏହାର ମୁକାବିଲା କରିବା। 6। ରାଷ୍ଟ୍ରୀୟ ଦୁର୍ନୀତି ନିବାରଣ ଏବଂ ଅପରାଧ ବ୍ୟୁରୋ, ଏନ୍ଏସିସିବି, ଆମ ସମାଜକୁ ସୁରକ୍ଷିତ ଏବଂ ଭୟମୁକ୍ତ କରିବା ପାଇଁ ସମସ୍ତ ପ୍ରକାର ଦୁର୍ନୀତି ବିରୁଦ୍ଧରେ କାର୍ଯ୍ୟ କରୁଛି। ଆମେ ସମସ୍ତ ପ୍ରକାରର ଦୁର୍ନୀତି ଏବଂ ଅପରାଧ ପାଇଁ ତୁରନ୍ତ ପଦକ୍ଷେପ ନେଉ ଏବଂ ତଦନ୍ତ କରୁ। ଆମେ ମାନ୍ୟବର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ମୁଖ୍ୟ ବିଚାରପତି, ଲୋକସଭା ବାଚସ୍ପତି, ସର୍ବୋଚ୍ଚ ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟ, ଆୟକର ବିଭାଗ, ଭିଜିଲାନ୍ସ ବିଭାଗ, କ୍ରାଇମବ୍ରାଞ୍ଚ, ସିବିଆଇ, ର, IB, CID, print media, electronic media, ବରିଷ୍ଠ ସାମ୍ବାଦିକ ଏବଂ ପୋଲିସ ପ୍ରଶାସନ ଇତ୍ୟାଦିଙ୍କୁ ଦୁର୍ନୀତି ସମ୍ପର୍କରେ ସୂଚନା ପ୍ରଦାନ କରୁ। 7। ଚିକିତ୍ସା ସହାୟତା ପ୍ରଦାନ ପାଇଁ ଡାକ୍ତରଖାନା, charitable dispensary, mobile unit, clinic ଏବଂ ଅନ୍ୟାନ୍ୟ ସମାନ ଅନୁଷ୍ଠାନ ପ୍ରତିଷ୍ଠା ଏବଂ ପରିଚାଳନା କରିବା। 8। ସରକାରୀ କିମ୍ବା ବେସରକାରୀ ବିଭାଗରେ ଚାଲିଥିବା କାର୍ଯ୍ୟକ୍ଷମ ଅନିୟମିତତା ଏବଂ ଦୁର୍ନୀତିର ପର୍ଦ୍ଦାଫାଶ କରିବା। 9। ଅପରାଧ, ଦୁର୍ନୀତି ଏବଂ ଆତଙ୍କବାଦକୁ ସମାପ୍ତ କରିବା। 10। ବଢୁଥିବା ଅପରାଧ, ଦୁର୍ନୀତି, ଆତଙ୍କବାଦ ଉପରେ ରୋକ ଲଗାଇବା ପାଇଁ ଜିଲ୍ଲା, ରାଜ୍ୟ, ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ କମିଟି ଗଠନ କରିବା ଏବଂ ପୋଲିସକୁ ସୂଚନା ଦେଇ ଅପରାଧୀଙ୍କୁ ଚିହ୍ନଟ ତଥା ଗିରଫ କରିବାରେ ଅଧିକାରୀମାନଙ୍କୁ ସାହାଯ୍ୟ କରିବା। 11। ଦେଶରେ ବଢୁଥିବା ଅପରାଧ, ଦୁର୍ନୀତି, ଆତଙ୍କବାଦ, ଅନ୍ୟାୟ, ନିଶାଦ୍ରବ୍ୟ କାରବାର ଏବଂ ଲାଞ୍ଚ କାରବାର ଭଳି ବିଭିନ୍ନ କୁପ୍ରଥାର ତଦନ୍ତ କରିବା ଏବଂ ପ୍ରମାଣ ସଂଗ୍ରହ କରିବାର ଅଧିକାର ବ୍ୟୁରୋ ନିକଟରେ ଅଛି। ଏହି ପ୍ରମାଣକୁ ଉପଯୁକ୍ତ ସରକାରୀ ଏଜେନ୍ସି ଏବଂ ଅଦାଲତରେ ଉପସ୍ଥାପନ କରିବା। 12। ଯୁଦ୍ଧ, ଭୂକମ୍ପ, ବନ୍ୟା ଏବଂ ଅନ୍ୟାନ୍ୟ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସାମରିକ, ପୋଲିସ ଏବଂ ପ୍ରଶାସନକୁ ମାଗଣା ସେବା ପ୍ରଦାନ କରିବା। 13। ନିଶାଗ୍ରସ୍ତ ଯୁବପିଢ଼ିଙ୍କ ଚିକିତ୍ସା ପାଇଁ ବିଭିନ୍ନ ସ୍ଥାନରେ ନିଶାମୁକ୍ତି କେନ୍ଦ୍ର ଖୋଲିବା, ରକ୍ତଦାନ, କନ୍ୟା ଭ୍ରୂଣ ହତ୍ୟା ରୋକିବା, ଯୌତୁକ ପ୍ରଥା ଏବଂ ଟ୍ରାଫିକ ନିୟମ ବିଷୟରେ ସଚେତନତା ଶିବିର ଆୟୋଜନ କରିବା। 14। ସଂସ୍ଥାର ଆଇନ ପରାମର୍ଶଦାତା କମିଟି ମାଧ୍ୟମରେ ସଦସ୍ୟ ଏବଂ ସମାଜର ଅଭାବୀ ଲୋକଙ୍କୁ ମାଗଣା ଆଇନଗତ ସହାୟତା ପ୍ରଦାନ କରିବା। 15। ମହିଳା ନିର୍ଯାତନା ଏବଂ ଶୋଷଣ ରୋକିବା, ଶ୍ରମିକଙ୍କ ପ୍ରତି ହେଉଥିବା ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଏବଂ ମାନବ ଅଧିକାରର ସୁରକ୍ଷା କରିବା। 16। ସମାଜକୁ ଜୁଆ, ସେକ୍ସ ର୍ୟାକେଟରୁ ରକ୍ଷା କରିବା ଏବଂ ବେକାରୀ ସମସ୍ୟା ଦୂର କରିବା। 17। ପରିବେଶର ସୁରକ୍ଷା ଏବଂ ପ୍ରଦୂଷଣ ନିୟନ୍ତ୍ରଣ କରିବା। 18। ଆୟକର ଏବଂ ବିକ୍ରୟ କର ଚୋରି ଉପରେ ନିୟନ୍ତ୍ରଣ ରଖିବା। 19। ପରିବେଶ ସୁରକ୍ଷା ସମ୍ବନ୍ଧୀୟ ସମସ୍ୟାର ସମାଧାନ କରିବା। 20। ସରକାରୀ ଏବଂ ବେସରକାରୀ ବିଭାଗରେ ଦୁର୍ନୀତିର ଖୁଲାସା କରିବା। 21। ସାଇବର ଅପରାଧ ପ୍ରତି ସଚେତନତା ଅଭିଯାନ ଚଲାଇବା। 22। ସାଇବର ଆକ୍ରମଣ ବିରୁଦ୍ଧରେ ପ୍ରମାଣ ସଂଗ୍ରହ କରି ସାଇବର ବିଭାଗକୁ ସାହାଯ୍ୟ କରିବା। 23। ବନ୍ଧୁଆ, ମଜଦୁର, ଶିଶୁ ଶ୍ରମିକ ଏବଂ ଯୌନ ନିର୍ଯାତନା ବିରୁଦ୍ଧରେ ତୁରନ୍ତ ପଦକ୍ଷେପ ନେବା। 24। ମାନବ ଚାଲାଣ ଏବଂ ଶିଶୁ ଶ୍ରମ ରୋକିବାରେ ଆଇନ ପ୍ରଣୟନକାରୀ ଅଧିକାରୀଙ୍କୁ ସାହାଯ୍ୟ କରିବା। 25। ଯୁବପିଢ଼ିଙ୍କୁ ନିଶାଦ୍ରବ୍ୟର କୁପ୍ରଭାବ ବିଷୟରେ ସଚେତନ କରି ଦେଶର ଭବିଷ୍ୟତ ରକ୍ଷା କରିବା। 26। ମଦ ଏବଂ କ୍ଷତିକାରକ ଔଷଧର ଚୋରା ଚାଲାଣ ରୋକିବା। 27। ଜାଲ୍ ନୋଟ୍, ଅବୈଧ ଅସ୍ତ୍ରଶସ୍ତ୍ର ଏବଂ ଆତଙ୍କବାଦ ସମ୍ବନ୍ଧୀୟ ସୂଚନା ସରକାରଙ୍କୁ ପ୍ରଦାନ କରିବା। 28। ସମାଜର ଦୁର୍ବଳ ଶ୍ରେଣୀକୁ ମାଗଣା ଶିକ୍ଷା, ଚିକିତ୍ସା ସହାୟତା ଏବଂ ନିଯୁକ୍ତି ପ୍ରଦାନ କରିବା। 29। ସରକାରଙ୍କ ବିଭାଗୀୟ ସାମାଜିକ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରିବା। 30। ବସ୍ତି ବିକାଶ କେନ୍ଦ୍ର, ଅଙ୍ଗନବାଡ଼ି ଏବଂ ପାଠାଗାର ପ୍ରତିଷ୍ଠା ଓ ପରିଚାଳନା କରିବା। 31। ଏସ୍ସି, ଏସ୍ଟି, ଓବିସି ଏବଂ ସଂଖ୍ୟାଲଘୁ ବର୍ଗର ଶିଶୁ ଏବଂ ମହିଳାମାନଙ୍କ ପାଇଁ କମ୍ପ୍ୟୁଟର ଶିକ୍ଷା ଏବଂ ବୃତ୍ତିଗତ ତାଲିମ ପ୍ରଦାନ କରିବା। 32, 34। ଉଚ୍ଚକୋଟୀର ଶିକ୍ଷା ପ୍ରଦାନ ପାଇଁ ଇଞ୍ଜିନିୟରିଂ, ମେଡିକାଲ, ମ୍ୟାନେଜମେଣ୍ଟ ଏବଂ ଶିକ୍ଷକ ତାଲିମ ଅନୁଷ୍ଠାନ ପ୍ରତିଷ୍ଠା କରିବା। ଗରିବ ଛାତ୍ରମାନଙ୍କ ପାଇଁ ହଷ୍ଟେଲ ଏବଂ ବୈଷୟିକ ଶିକ୍ଷାର ବ୍ୟବସ୍ଥା କରିବା। 35। ଗୋରୁଗାଈଙ୍କୁ ହେଉଥିବା ରୋଗ ଏବଂ ସେମାନଙ୍କର ଚିକିତ୍ସା ବିଷୟରେ ସୂଚନା ପ୍ରଦାନ କରିବା। 36। ଗରିବ ଏବଂ ପ୍ରତିଭାବାନ ଛାତ୍ରଙ୍କ ପାଇଁ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ କୋଚିଂ କେନ୍ଦ୍ର ପରିଚାଳନା କରିବା। 37। ମେଡିକାଲ ସାଇନ୍ସ ଏବଂ ସର୍ଜରୀ କ୍ଷେତ୍ରରେ ଗବେଷଣାକୁ ପ୍ରୋତ୍ସାହିତ କରିବା। 38। ମହିଳା ସଶକ୍ତିକରଣ ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ, ଏସ୍ଏଚ୍ଜି ଏବଂ ସ୍ୱରୋଜଗାର କେନ୍ଦ୍ର ସ୍ଥାପନ କରିବା। 39। କାରିଗରମାନଙ୍କୁ ତାଲିମ ଏବଂ ସେମାନଙ୍କ ହସ୍ତଶିଳ୍ପ ସାମଗ୍ରୀର ବିକ୍ରୟ ପାଇଁ ପ୍ରଦର୍ଶନୀର ବ୍ୟବସ୍ଥା କରିବା। 40, 41। କ୍ରୀଡ଼ା ଏକାଡେମୀ ପ୍ରତିଷ୍ଠା କରିବା ଏବଂ ଗରିବ ଶ୍ରେଣୀର ଖେଳାଳିଙ୍କୁ ପ୍ରୋତ୍ସାହିତ କରିବା। 42। କୁକୁଡ଼ା ପାଳନ, ଛେଳି ଚାଷ ଏବଂ ମତ୍ସ୍ୟ ଚାଷ ଭଳି ତାଲିମ ପ୍ରଦାନ କରି ବେକାରୀ ସମସ୍ୟା ଦୂର କରିବା। 43। ଗ୍ରାମୀଣ ଜନସାଧାରଣଙ୍କୁ କୃଷି ଏବଂ ଶିଳ୍ପଭିତ୍ତିକ ବ୍ୟବସାୟ ପାଇଁ ବିଶେଷଜ୍ଞ ପରାମର୍ଶ ଦେବା। 44। ବୟସ୍କ ଶିକ୍ଷା, ପ୍ରବନ୍ଧ ପ୍ରତିଯୋଗିତା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସାକ୍ଷରତା ବଢ଼ାଇବା। 45। ଅଡିଓ, ଭିଡିଓ ଏବଂ ଟେଲିଫିଲ୍ମ ମାଧ୍ୟମରେ ସାମାଜିକ ସଚେତନତା ସୃଷ୍ଟି କରିବା। 46, 48। ସରକାରୀ ନୋଟିସ୍ ଏବଂ ନୀତିଗୁଡ଼ିକୁ ସଂଗ୍ରହ କରି ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା। 49। ଭାରତର ଜାତୀୟ ଏକତା, କଳା ଏବଂ ସଂସ୍କୃତିକୁ ପ୍ରୋତ୍ସାହିତ କରିବା। 50। ପ୍ରାକୃତିକ ସମ୍ପଦର ପରିଚାଳନା ଏବଂ ଗ୍ରାମୀଣ ଶିଳ୍ପାୟନକୁ ପ୍ରୋତ୍ସାହନ ଦେବା। ଦ୍ରଷ୍ଟବ୍ୟ: ସଂସ୍ଥାର ସମସ୍ତ ଆୟ ଏବଂ ସମ୍ପତ୍ତି କେବଳ ଏହାର ଲକ୍ଷ୍ୟ ପୂରଣ ପାଇଁ ବ୍ୟବହୃତ ହେବ। କୌଣସି ସଦସ୍ୟଙ୍କର ସମ୍ପତ୍ତି ଉପରେ ବ୍ୟକ୍ତିଗତ ଅଧିକାର ରହିବ ନାହିଁ।